ଖଣ୍ଡଗିରି ମେଳାରେ ଏକାଠି ହେଲେ ବର୍ଷା ଆଉ ଅନୁଭବ। ଦର୍ଶକ ବନ୍ଧୁ, ଏବେ ଗୋଟେ ବିଶ୍ୱ ପ୍ରସିଦ୍ଧ, ଓଡ଼ିଶା ପ୍ରସିଦ୍ଧ ଚାଲିଛି ଖଣ୍ଡଗିରି କୁମ୍ଭ ମେଳା। ଆଉ ଏଥିରେ କୁଆଡ଼େ ବହୁତ ଲୋକମାନେ ଆସି ଭାଗ ନେଉଥିବାର ସୂଚନା ହେଉଛି। ଏଥିରେ ମଧ୍ୟ କୁଆଡ଼େ ଆସି ପହଞ୍ଚିଛନ୍ତି ଅଭିନେତା ଅନୁପ ମହାନ୍ତି ତାଙ୍କ ନୂଆ ପତ୍ନୀ ଜାଗୃତି ଶୁକ୍ଲାଙ୍କୁ ଧରି। ଆଉ ପରେ ପରେ ଆସିଛନ୍ତି ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ। ଉଭୟଙ୍କ ଦେଖା ହୋଇଛି ଗୋଟିଏ ଯାତ୍ରା ପେଣ୍ଡାଲରେ। ତେବେ ଉଭୟ ବର୍ଷା, ଅନୁଭବ ଏକାଠି ମିଶିକରି ଗୋଟେ ଯାତ୍ରାକୁ ଏବେ ଦେଖିଥିବାର ସୂଚନା ହେଉଛି। ଆପଣ ଜାଣିଥିବେ, ବହୁତ ଗୁଡ଼ିଏ ଯାତ୍ରା ପଡ଼ିଛି ଖଣ୍ଡଗିରି ଯାତ୍ରାରେ। ଆଉ ଏହାକୁ ବର୍ତ୍ତମାନ ସମୟରେ ଦେଖିବା ପାଇଁ ଓଲିଉଡ଼ର ସମସ୍ତ ଲୋକମାନେ ଆସି ପହଞ୍ଚିଥିବା ବେଳେ ବହୁତ ଲୋକ ଆସି ପହଞ୍ଚୁଛନ୍ତି। ତେବେ ପୀୟୁଷ ତ୍ରିପାଠୀଙ୍କର ଆଉ ରାନୀ ପଣ୍ଡାଙ୍କର ଏବେ ଗୋଟେ ନୂଆ ନୂଆ ଯାତ୍ରା ଦେଖିବା ପାଇଁ ଆସି ପହଞ୍ଚିଛନ୍ତି ଅଭିନେତା ଅନୁପ ମହାନ୍ତି। ତେବେ ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ ମଧ୍ୟ ନିଜ ସାଙ୍ଗସାଥୀଙ୍କ ସହିତ ଆସି ପହଞ୍ଚିଛନ୍ତି ଖଣ୍ଡଗିରି ମେଳାରେ। ତେବେ ଉଭୟ ଏକାଠି ଗୋଟେ ହଠାତ୍ ଦେଖା ହୋଇଥିବାର ସୂଚନା ହେଉଛି। ଏପଟେ ବର୍ଷା, ଅନୁଭବଙ୍କୁ ଏକାଠି ଦେଖିକରି ଗୋଟେ ସହି ପାରୁନାହାନ୍ତି ନୂଆ ପତ୍ନୀ ଜାଗୃତି ଶୁକ୍ଲା। ତେବେ ଖଣ୍ଡଗିରି ଯାତ୍ରାରେ ପୁଣି ଥରେ ଏବେ ଭେଟ ହୋଇଛନ୍ତି ଅଭିନେତା ଅନୁପ ମହାନ୍ତି, ଅଭିନେତ୍ରୀ ବର୍ଷା ପ୍ରିୟଦର୍ଶିନୀ।